ଆଜ୍ଞା ନମସ୍କାର ଆପଣମାନଙ୍କୁ ଆମର କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁଁ। ଆପଣ ତ ଜାଣିଥିବେ ଆମର ଏ ଚ୍ୟାନେଲ୍ରେ ସବୁଦିନ ଏନ୍ତା ଚାଷବାସ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରାହେସି। ସେଥିର୍ଲାଗି ଆପଣମାନେ ଯଦି ଦେଖସନ୍ ଏନ୍ତା ଭିଡ଼ିଓ ତ ଆମର ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରି ନେଇଥିବେ, ଯେନ୍ଥିର୍ଲାଗି ଆପଣମାନଙ୍କର ନିକେ ସର୍ବପ୍ରଥମେ ଆମର ଭିଡ଼ିଓଟା ପହଞ୍ଚି ପାର୍ବା ଆଉ ଆପଣ କିଛି ନୂଆ ଜାଣିପାରିବେ। ତ ଚାଲୁନ୍ ଆମେ ଆଜ ଧାନ ପଲ୍ହା ଟିକେ ପକାବାର ଅଛେ, ତ ସେ ବାବଦରେ କିଛି ଦେଖ୍ମା। ଏଇଟା ପକା ହେଇଛେ କିନ୍ତୁ ଟିକେ ସର୍ଟ ହେଇଯିବା ବୋଲି ଲାଗୁଛେ, ତ 20-30 କେଜି ଆଉ ପକାବାର ଅଛେ। ଆଉ ଆମେ ନୁଜିବୁଡ଼ୁର ଗୋଟେ ଧାନଟେ ଆଣିଛୁଁ ଯେନ୍ଟା ଭଲ ହେସି ବେଲେ ଧରି ଆସିଛୁଁ ସେଟା। ତ ଚାଲୁନ୍ ଦେଖ୍ମା ଆଜ କେନ୍ତା କରି ପକାମା ଟିକେ। ଆଉ ପହଲା ମଞ୍ଜି ଦେଖିନଉ କେନ୍ତା କେନ୍ତା ଗଜା ଦେଇଯାଇଛେ, ତାର୍ ପରେ ଘାରି ତିଆରି କର୍ମା। ତ ଚାଲୁନ୍ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ହେଲା କମେଣ୍ଟ କରିବେ। এই জমিরে পল্হা পকাবার আছে, তো এটাকে ঘাড়ি বনামা হানি ঘা ছাড়ি করি পহলা প্যান কেদিনিটে অছে টিকে কাটি নও। প্যান থিলে তো না বন্ধ হ্যাঁ, তো টিকে কাটি নমা আউ তারপরে স্টার্ট করমা। দেখুন আমার পল্হা কেন্দা ঠানে রখা হয়েছে, বাকি যাহাটা গজানে দেবা এন্দা করবে আপন মানে হলা যেমনি ଟିକେ গরম হয়ে করি পুরা বড়িয়া গজা দেସି। এটা দেখুন আমার ধানটা মনমু খুলি করি মুই দেখুয়া দেখি পাରୁଥିବେ ଏଇଟା ଧାନ କେନ୍ତା ଗଜା ଦେଇଛି ଦେଖୁଥିବେ। ଗଜା ପୁରା ଫିଟିଂ ଆସିଛେ। ଅଧା ଲୋକଟା ଗଜା ହଲାନେ ଆସେ, ଲେକିନ୍ ସେ ଟେକ୍ନିକ୍ଟା ବତାମି କେନ୍ତା କରି ଗଜା ଦେବା ଯେ। ଆଉ ଆପଣମାନେ ହେଲା ପୁରା ଏନ୍ତା ବଢ଼ିଆ ଗଜା ଆସବା দেখুন। বাকি আজ পকালে যাক চলে এটা পকামা আজকা। তো চালুন গাড়ি রেডি করমা। ଆଜ୍ଞା ମାନେ ଆପଣମାନଙ୍କର ଧାନ ଯଦି ବି ଏନ୍ତା ଗଜା ନାଇଁ ଦେବାର୍ 24 ଘଣ୍ଟା ଭିତରେ ହେଲା ପରେ ବି, ଆଉ ଦେଖୁନ୍ ଏଇଟା କେନ୍ତା ପାତଲ ଆଙ୍କିରି ଯାଇଛେ। ଯଦି ଏନ୍ତା ପାତଲ ହଉଛେ ବେଲେ ଆପଣ ଗୋଟେ ବୁଦ୍ଧି କରିପାରିବେ, ଯେନ୍ଟାକି ଧାନକେ 24 ଘଣ୍ଟା ବତୁରାଲା ପରେ ତାହାକେ ବସ୍ତା ଗୋଟେ ଦିନ ଭରିକରି ସୁଖା ବସ୍ତା ଗୋଟେ ଦିନ ତାହାକେ ପୁଆଲ ଗୁड्डा ଭିତରେ ବନ୍ଧେ ଟିକେ ଗାଡ଼ ଖୁଡ଼ି କରି ତାହାକେ ଢାପି ନେବେ 2-3 ଦିନ ଯେତ୍କି ଲାଗ୍ବା। ଆଉ ଦେଖୁଥିବେ ଟିକେ ଟିକେ ଏନ୍ତା କଲେ ହଉ ଗଜା ପୁରା ବଗବଗା ହେଇକରି ଗଜା ଦେବା। ଇହାନି ମୁଇଁ ଏନ୍ତା ଦେଖାଲି ଏନ୍ତା ପୁରା ଆସବା ଆଉ ତାହାକେ ପକେଇ ଗଲା ପାରବେ। ତ ଚାଲୁନ୍ ପଲ୍ହା ପକାମା ଏବେ। ଯେନ୍ ଜମିରେ ଧାନ ପଲ୍ହା ପକାବାର ଅଛେ ତାହାକେ 2-3 ଦିନ ଆଗରୁ ଟ୍ରାକ୍ଟରରେ 2-3 କାସ୍ କରି କଦେଇ ନମା। ଆଉ କିଛି ଦିନ ଗଲା ପରେ କାଦୋ କୁହିଯିବା, ତାହାକେ କୁଏଡ଼ ଧରିକରି ଏନ୍ତା ଗାର ଗାର କରି ପୁରା ଇ ପ୍ରକାରରେ ସମାନ କରି ବନା ହେବା। ଏଟାକେ କୁହାଯାଏସି ଘାରି। ତାରପରେ ଆମେ ଗଜା ଦେଇଥିବା ମଞ୍ଜିକେ ଇଥିର ଉପରେ ପକାମା। ବେଶୀ ପାତଲ ନାଇଁ କି ବେଶୀ ବହଲ ନାଇଁ, ଠିକ୍ ଯେନ୍ତା ସମାନ ହିସାବରେ ପଡ଼ବା ସେନ୍ତା ପକାମା। ଆଉ ଯଦି ଆପଣଙ୍କର ପାଖରେ ଥିବା ଗୋଟେ ମିଲ୍ର ରାଖଡ଼ ଯେନ୍ଟା କହେସନ୍ ସେଟା ଯଦି ଆନିକରି ଦେଇପାରିବେ ଇଥିନ୍ ତ ଆଉ ବହୁତ ବଢ଼ିଆ ହେବା। ତ କିଛି ଦିନ ଗଲା ପରେ ଆମର ପଲ୍ହା ଘାରିଟା କିଛି ଇ ପ୍ରକାରରେ ଦିଶବା, ଯେନ୍ଟା ସବୁ ଶାଗୁଆ ହେଇକରି ପୁରା ବଗବଗା ହେଇକରି ଆଙ୍କିରବା। ଆପଣ ତ ଜାନିଥିବେ ଆଜ୍ଞା ଭିଡ଼ିଓଟେ ବନାବାରଟା କମ୍ ସହଜ କଥା ନୁହେଁ ସେ, ବାକି ଆମେ ଚେଷ୍ଟା କରୁଛୁ ଭଲ ହିସାବରେ ବନାବାର୍କେ। ହେଥିର୍ଲାଗି ଆପଣଙ୍କୁ ଏତ୍କି ଅନୁରୋଧ है कि ଆମର ଭିଡ଼ିଓକେ ଲାଇକ୍ और ସବସ୍କ୍ରାଇବ୍ ଟିକେ ଜରୁର କରିବେ, ଯାହାର ଦ୍ୱାରା ଆମକୁ ଭିଡ଼ିଓ ବନାବାର୍କେ ଟିକେ ଉତ୍ସାହ ଲାଗ୍ବା।